ପିଲାମାନେ ଆଜି ମଙ୍ଗଳା ଉଷା ଦ୍ୱିତୀୟ ଭାଗ ପାଠ କରିବା। ତେବେ ଚାଲ। ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ବେଶେ କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତୁତି ପାଠ କଳିଙ୍ଗ ଅଇଲା ପାଟ ମାଗଧ ବେଶେ ଲଳିତ ମଧୁରେ କହିଲା ଉଠ ସତୀ ରାଜରାଣୀ ରାତି ପାହିଲା। କଣ ହେଇଛି ନା ସୀତା ପ୍ରଥମ ଦିନ ଆସି ରାତ୍ରି ଯାପନ କରୁଛନ୍ତି ବାଲ୍ମୀକିଙ୍କ ଆଶ୍ରମରେ। ତ ସକାଳୁ ସକାଳୁ ତାଙ୍କର ଦର୍ଶନ ନିମନ୍ତେ ଉଷା ଆସି ଅଛନ୍ତି ବୋଲି କିଏ କଣ ଯୋଉ ପ୍ରକୃତି ବର୍ଣ୍ଣନା କରିଛନ୍ତି ଗଙ୍ଗାଧର ମେହେର, ସେ ପ୍ରକୃତିକୁ ପ୍ରତ୍ୟେକ ଜିନିଷକୁ ଗୋଟିଏ ଗୋଟିଏ ଚରିତ୍ର ପ୍ରଦାନ କରିଛନ୍ତି। ତ କଣ କରିଛନ୍ତି ନା ସମୀର ସଙ୍ଗୀତ ଗାଏ, ଅର୍ଥାତ୍ ସମୀର ପବନ ଗୀତ ଗାଏ। ଆଉ କଣ କରେ ନା ଗୀତ ଗାଇ ଅଭିନନ୍ଦନ କରୁଛି ସୀତାଙ୍କୁ। କଣ ଅଭିନନ୍ଦନ କରୁଛି? ଆଉ କିଏ କଣ କରୁଛନ୍ତି ନା ସମୀର ସଙ୍ଗୀତ ଗାନ କରିବା ସହିତ ଭ୍ରମର ବୀଣା ବାଦନ କରୁଛି, ଭ୍ରମର ଏଇ ବୀଣା ବାଦନ କରୁଛି। ଏବଂ ସୁରଭି, ସୁରଭି ଅର୍ଥାତ୍ ଗାଈ, ସୁରଭି ଅର୍ଥାତ୍ ଫୁଲ। ଏଠାରେ ସୁରଭି ଅର୍ଥାତ୍ ଫୁଲକୁ ନିଆଯାଇଛି, ଅର୍ଥାତ୍ ସୁରଭି କଣ କରୁଛି ନା ନୃତ୍ୟ କରୁଛି। ଯେତେବେଳେ ପବନ ହବ ଗଛର ଫୁଲ ଡାଳରୁ ଡାଳ ଫୁଲକୁ ଫୁଲ କଣ ହବ ନା ନାଚ କଲା ଭଳି ଦେଖାଯିବ। ତ କବିଙ୍କର ଏଠି ଯୋଉ ଚରିତ୍ର ଚିତ୍ରଣ କରିଛନ୍ତି, ପ୍ରକୃତିର ଚରିତ୍ର ଚିତ୍ରଣ କରିଛନ୍ତି, ଏଠି କାହାକୁ କୋଉ ଚରିତ୍ରରେ ଉପସ୍ଥାପନ କରିଛନ୍ତି ଅତି ଆନନ୍ଦରେ ଆମେ ତାକୁ ଶ୍ରବଣ କରିବା। ତ କଣ ହେଇଛି ନା ସୁରଭି ଫୁଲ ନାଚ କରୁଛି। କୁମ୍ଭାଟୁଆ ଅର୍ଥାତ୍ ଗୋଟିଏ ପକ୍ଷୀ। ତ କୁମ୍ଭାଟୁଆ କଣ କରୁଛି ନା ପ୍ରଧାନ ଭାଟ ଅର୍ଥାତ୍ ଯିଏ ସ୍ତୁତି ପାଠ କରେ, ମନ୍ତ୍ର ବ୍ରାହ୍ମଣ ଯେମିତି ମନ୍ତ୍ର ପାଠ କରେ, ଯେମିତି ଯିଏ ସ୍ତୁତି ପାଠ କରେ ତାକୁ ଭାଟ କୁହାଯାଏ। ତ ଏଠି କଣ ନା କୁମ୍ଭାଟୁଆ ଭାଟ ହୋଇ ସ୍ତୁତି ପାଠ କରିବା ପାଇଁ ସ୍ତୁତି ପାଠ କରୁଛି। କଳିଙ୍ଗ ଅଇଲା ମାଗଧ ବେଶେ, ଅର୍ଥାତ୍ କଳିଙ୍ଗ ଅର୍ଥାତ୍ ଏଠି କଜଳପାତି କି କୁହାଯାଇଛି। କଳିଙ୍ଗ କଜଳପାତି। ତ କଜଳପାତି କଣ କରିଛି ନା ଶ୍ରେଷ୍ଠ ଭାଟ, ମୁଖ୍ୟ ଭାଟ, ମୁଖ୍ୟ ସ୍ତୁତିକାରୀ, ଅର୍ଥାତ୍ ପକ୍ଷୀ ବହୁତ ପକ୍ଷୀ ରହିଛନ୍ତି। ତ ସେଇମାନଙ୍କ ଭିତରେ କୁମ୍ଭାଟୁଆ ସ୍ତୁତିକାରୀ ବେଶ ଧାରଣ କରି ଆସିଥିବା ସମୟରେ କଜଳପାତି କହିଲେ ପ୍ରଧାନ ଭାଟ, ଅର୍ଥାତ୍ ତାର ସେମାନଙ୍କ ଭାଟ ମଧ୍ୟରେ ସେ ମୁଖ୍ୟ, ତାକୁ ମୁଖ୍ୟ ଭାଟକୁ ପ୍ରଧାନ ଭାଟ କୁହାଯାଏ କଜଳପାତି। ତ ଧାରଣ କରି ଆସିଛି। ତ ସୀତାଙ୍କୁ ରାତ୍ରି ପାହିବାର ସୂଚନା ଦେଇ ଶଯ୍ୟା ତ୍ୟାଗ କରିବା ପାଇଁ ନିବେଦନ କରିଛନ୍ତି। ହେ ସୀତା, ହେ ରାଜ୍ୟରାଣୀ ଉଠ, ସତୀ ରାଜ୍ୟରାଣୀ ରାତି ପାହିଲା। ଅର୍ଥାତ୍ ହେ ସତୀ ଉଠ। କାରଣବଶତଃ ସେ କଣ ନା ବୋଧ ହୁଏ ଏଠି ଆଶ୍ରମରେ ରହିବା ତାଙ୍କର ଅଭ୍ୟାସ ନାହିଁ, ତେଣୁ ସେ ଡେରି କରିଦେଇଛନ୍ତି। ତେଣୁ ସେ କଣ କରିଛନ୍ତି ନା ଏମାନେ କହୁଛନ୍ତି ହେ ଆମେ ଅପେକ୍ଷା କରିଛୁ, ଆପଣ ଉଠନ୍ତୁ। ତାଙ୍କୁ ଉଠିବାର ସୂଚନା, ଶଯ୍ୟା ତ୍ୟାଗ କରିବାର ସୂଚନା ଦେଉଛନ୍ତି। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର ବୈକୁଣ୍ଠେ ଦେଇ ତ୍ରୁପତି ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର ବେଳୁ ବେଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଜେନେ ବଢି
ଆସିଲା ବଳ। ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ। କଣ ନା ଏ ଯୋଉ ମୁନି ମୁଖରୁ ଯୋଉ ବେଦ ଉଚ୍ଚାରିତ ହେଇଛି ବେଦ ମନ୍ତ୍ର, କବି ତାହା କାହା ସହିତ ତୁଳନା କରିଛନ୍ତି ନା ସରସ୍ୱତୀଙ୍କ ବୀଣାର ଝଙ୍କାର ସହିତ। କଣ ନା ଯୋଉ ଦେବୀ ସରସ୍ୱତୀଙ୍କ ବୀଣା ଝଙ୍କାର ପରି ଆଶ୍ରମ ନିବାସୀ ମୁନିମାନଙ୍କ ମୁଖରୁ ଝଙ୍କୃତ ତଥା ଉଚ୍ଚାରିତ ହୋଇ ପଡ଼ିଛି ପବିତ୍ର ବେଦ ଧ୍ୱନି। ସିଏ କଣ କରିଛି ନା ସେଇ ବେଦ ଧ୍ୱନି ଶ୍ୟାମଳ ବନଭୂମିକୁ କଣ କରିଛି ନା ପରିପୂର୍ଣ୍ଣ କରି ସମଗ୍ର ବନରେ ସେଇ ଓଙ୍କାର ଶବ୍ଦ ଯୋଉ ସେଇ ଯୋଉ ବେଦ ଧ୍ୱନି ଶୋଭା ଯାଉଛି। ଆଉ କଣ ନା ସେମାନେ ଯୋଉ ଓଙ୍କାର ଧ୍ୱନି ଯେକୌଣସି ମନ୍ତ୍ର ପଢିବା ପୂର୍ବରୁ ଆମେ ଓଙ୍କାର ଧ୍ୱନି ନଉ, ଓಂ ଗଣେଶାୟ ନମଃ, ଓಂ ଶିବାୟ ନମଃ। ତ ଯେକୌଣସି ମନ୍ତ୍ର ପଢିଲା ବେଳେ ଆମେ ପ୍ରଥମେ ଓಂ କୁ ବ୍ୟବହାର କରୁ। ସେଇ ଓଙ୍କାର ଧ୍ୱନି ଯୋଉ ମୁନିମାନେ କରିଛନ୍ତି ତାହା କଣ ହେଇଛି କବିଙ୍କ ଭାଷାରେ ନା ତାହା ଗଗନକୁ ଭେଦ କରି ଅର୍ଥାତ୍ ଆକାଶକୁ ଭେଦ କରି କୋଉଠି ପହଞ୍ଚି ନା ବୈକୁଣ୍ଠ ଧାମରେ ଯାଇ ପହଞ୍ଚିଛି। ଆଉ କଣ କରିଛି ବୈକୁଣ୍ଠପତି ଶ୍ରୀ ବିଷ୍ଣୁ ଅର୍ଥାତ୍ ବୈକୁଣ୍ଠରେ ଯେତେ ସବୁ ଦେବତା ରହୁଛନ୍ତି ସେମାନଙ୍କୁ ପରିତୃପ୍ତ କରି ସେମାନଙ୍କୁ ଆନନ୍ଦ ପ୍ରଦାନ କରି ପୁଣି କଣ କରିଛି ନା ପୃଥିବୀର ନିମ୍ନ ଭାଗରେ ବାସ କରୁଥିବା ବା ପୃଥିବୀକୁ ଧାରଣ କରୁଥିବା ଯୋଉ ନାଗରାଜ ବାସୁକୀକୁ କଣ କରିଛି ନା ବାସୁକୀଙ୍କ କର୍ଣ୍ଣରେ ମଧ୍ୟ ଆନନ୍ଦ ପ୍ରଦାନ କରିଛି। ଅର୍ଥାତ୍ ମନ୍ତ୍ର ବଳରେ ଶକ୍ତି ବୃଦ୍ଧି ହେବା ପରି ବେଳକୁ ବେଳ ବନଭୂମି ଉଜ୍ଜ୍ୱଳ ହେବାରେ ଲାଗିଛି। କଣ ନା ସକାଳ ରାତି ପାହିଲା ପରେ ଯୋଉ ଧୀରେ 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 ସୂର୍ଯ୍ୟଙ୍କର କିରଣ ଯୋଉ ଆଲୋକ ଅନୁସାରେ ସେ କଣ ଉଜ୍ଜ୍ୱଳ ହେଇଥାଏ। ତ କବି ତାକୁ ବର୍ଣ୍ଣନା କରିଛନ୍ତି ଯେ ମନ୍ତ୍ର ବଳରେ ଯେପରି କଣ ହୁଏ ନା ସତେ କି ସେ ମନ୍ତ୍ର ବେଳରେ ଦିନ ଉଜ୍ଜ୍ୱଳ ହେଇ ଆସୁଛି। ମନ୍ତ୍ର ଯେତେ ଜୋର ଶୁଭୁଛି ସେତେ ଉଜ୍ଜ୍ୱଳ ହେଇ ଆସୁଛି। ତ ବର୍ତ୍ତମାନ ଆମେ କିଛି କଠିନ ଶବ୍ଦ ଆଲୋଚନା କରିବା। ଯେମିତି ପ୍ରଥମେ ହେଲା କଳିଙ୍ଗ ଅର୍ଥାତ୍ କଜଳପାତି ଯୋଉ ଚଢେଇ ଗୋଟେ ଅଛି ତା ନାଁକୁ ଆମେ କଳିଙ୍ଗ ବୋଲି କହୁ। ପାଟ ଭାଟ ଅର୍ଥାତ୍ ସ୍ତୁତିକାରୀ ବା ସ୍ତବ ପାଠ ଯିଏ କରେ ଭାଟ କୁହାଯାଏ। ପ୍ରଧାନ ଭାଟ ଅର୍ଥାତ୍ ମୁଖ୍ୟ ସ୍ତୁତିକାରୀ। ତାପରେ ରହିଲା ଅନନ୍ତ ବାସୁକୀ ଯିଏକି ପୃଥିବୀକୁ ଧାରଣ କରିଛି ବାସୁକୀ ନାଗ ଆମେ ନାଗରାଜ ବାସୁକୀ କହୁ, ଯାହା ଉପରେ ଭଗବାନ ଅନନ୍ତ ଶୟନ କରିଛନ୍ତି ବୋଲି ମଧ୍ୟ କୁହାଯାଏ। ତାପରେ କଣ ଆସିବ ନା ବୈକୁଣ୍ଠେ ଅର୍ଥାତ୍ ବୈକୁଣ୍ଠରେ। ଆଉ କୁମ୍ଭାଟୁଆ ଗୋଟିଏ ଚଢ଼େଇ ଆମେ ଚିତ୍ରରେ ଦିଆଯାଇଛି, ତୁମେ ତାକୁ ଦେଖିବ।